ଟ୍ରାଭେଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। କଟକ ଏସ୍ସିବି ମେଡିକାଲରେ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଡାକ୍ତର ଗିରଫ। କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ଇକୋ ଟେଷ୍ଟ ବେଳେ ଅନ୍ୟ ଜଣେ ଡାକ୍ତରଙ୍କ ସମ୍ପର୍କୀୟଙ୍କୁ ଦୁଷ୍କର୍ମ ନେଇ ହୋଇଥିଲା ମାମଲା ରୁଜୁ। ଏପଟେ ଡିଏମ୍ଇଟିଙ୍କ ନେତୃତ୍ୱରେ ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ରାଜ୍ୟରେ 21,650 କୋଟିର ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ବ୍ଲୁପ୍ରିଣ୍ଟ। 6 ଲେନ୍ ହେବ। ଭୁବନେଶ୍ୱର ପୁରୀ ଏନ୍ଏଚ୍ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ 51 ପ୍ରସ୍ତାବିତ ଏବଂ ନିର୍ମାଣାଧୀନ ପ୍ରକଳ୍ପର ସମୀକ୍ଷା କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ। ବନ୍ଦର ସହରଗୁଡ଼ିକ ସହିତ ଯୋଡ଼ି ହେବ ଜାତୀୟ ରାଜପଥ। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହେଲେ ମନୋଜ ଆହୁଜା। ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ମୁଖ୍ୟ ସଚିବ ପଦବୀ ସହିତ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଅଛନ୍ତି ଗଜପତି ମହାରାଜ। ପଶ୍ଚିମବଙ୍ଗରେ 300 ଓଡ଼ିଆ ଅଟକ। ଚିକିତ୍ସା ପାଇଁ ପଶ୍ଚିମ ମେଦିନୀପୁରର ଖଡ଼ିକା ଗାଁକୁ ଯାଇଥିବା ବେଳେ ଅଟକାଇଲେ ଗ୍ରାମବାସୀ, ଭାଙ୍ଗିଲେ ବସ୍ ଏବଂ ବୋଲେରୋ କାଚ। ସ୍ଥାନୀୟ ପୁଲିସର ସହଯୋଗରେ ଉଦ୍ଧାର ହେଲେ ଅଟକ ଲୋକ। ଏବଂ ବିଦେଶ ବୁଲୁଥିଲେ ବିଳାସପୂର୍ଣ୍ଣ ଲାଇଫ୍ଷ୍ଟାଇଲ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଜେଲ୍ ଗଲେ ଆର୍ଏଣ୍ଡବିର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ର। ଘରୁ ମିଳିଛି 1.5 କିଲୋ ସୁନା, 370 ଗ୍ରାମର ହୀରା ଅଳଙ୍କାର। ଭୁବନେଶ୍ୱରର 7 ଆଲିସାନ ଫ୍ଲାଟ୍ ଏବଂ 20 କୋଟିର ସମ୍ପତ୍ତି ଧାବ।